ଆଜି ହେଉଛି 10 ଏପ୍ରିଲ 2026 ଆଉ ଆମ ଟେବୁଲ ଉପରେ ଏବେ ଖବରକାଗଜ ଗବେଷଣା ରିପୋର୍ଟ ଆଉ ଐତିହାସିକ ତଥ୍ୟର ଗୋଟେ ବଡ଼ ସ୍ତୂପ ପଡ଼ିଛି। ମାନେ ଏସବୁ ଦେଖିଲେ ଗୋଟେ କଥା ବହୁତ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ବିଶ୍ୱ ଏବେ ଏକ ଅଦ୍ଭୁତ ଦୋଛକରେ ଠିଆ ହୋଇଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ସ୍ତରରେ ବଡ଼ ବଡ଼ ରାଜନୈତିକ ଝଡ଼ ଆଉ ଅନ୍ୟପଟେ ଆମ ଦେଶ ଭିତରେ ଚାଲିଥିବା ନୀରବ ପ୍ରସ୍ତୁତି। ହଁ ବିଲକୁଲ। ସାଧାରଣତଃ ଯେତେବେଳେ ଆମେ ବାହାର ଦେଶର କଥା ପଢ଼ୁ ଆମକୁ ଲାଗେ ସେଇଟା ଆମଠୁ ବହୁତ ଦୂରରେ ଅଛି। କିନ୍ତୁ ଆଜିର ଏହି ଗଭୀର ଆଲୋଚନାରେ ଆମେ ଖୋଜିବା ଯେ ପୃଥିବୀର ଗୋଟିଏ କୋଣରେ ଘଟୁଥିବା ଘଟଣା କିପରି ଆମ ନିଜ ଅର୍ଥନୀତି, ଆମ ଭିତ୍ତିଭୂମି ଆଉ ଆମ ସାଂସ୍କୃତିକ ଐତିହାସ ସହ ସିଧାସଳଖ ଯୋଡ଼ି ହୋଇଛି। ଏକଦମ ଠିକ୍। ଆଉ ଆଜିର ଆଲୋଚନା ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଖବରରୁ ଆରମ୍ଭ କରିବା। ମାତ୍ର 2 ଦିନ ତଳେ ମାନେ ଏପ୍ରିଲ 8 ତାରିଖରେ ଆମେରିକା ଆଉ ଇରାନ ଭିତରେ ଗୋଟେ ଯୁଦ୍ଧବିରାମ ଘୋଷଣା କରାଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏଥିର ମଧ୍ୟସ୍ଥତା କରିଛି ପାକିସ୍ତାନ। ଆଜ୍ଞା ହଁ, ପାକିସ୍ତାନର ମଧ୍ୟସ୍ଥତା। କିନ୍ତୁ ଏଇଟା କୌଣସି ଦୀର୍ଘସ୍ଥାୟୀ ଚୁକ୍ତି ନୁହେଁ। ଏହି ବିରାମ କେବଳ 2 ସପ୍ତାହ ପାଇଁ ଲାଗୁ ହୋଇଛି। ମାନେ ଆନ୍ତର୍ଜାତିକ କୂଟନୀତି ଏତେ ସରଳ ନୁହେଁ ଯେ ବନ୍ଧୁକର ଆବାଜ ବନ୍ଦ ହେଲା ମାନେ ଶାନ୍ତି ଆସିଗଲା। ସତ କହିବାକୁ ଗଲେ ଇରାନର ଆଭିମୁଖ୍ୟ ଏଠି ବହୁତ ରୋଚକ ଥିଲା। ସେମାନେ ଆମେରିକାର 15 ଦଫା ପ୍ରସ୍ତାବ ଆଉ ପାକିସ୍ତାନର 45 ଦିନିଆ ଶାନ୍ତି ପ୍ରସ୍ତାବକୁ ସିଧା ମନା କରିଦେଲେ। ତାପରେ ନିଜ ଆଡୁ ଗୋଟେ 10 ଦଫା ପ୍ରସ୍ତାବ ରଖିଲେ। ଆଉ ଏହାର ସବୁଠୁ ବଡ଼ ପ୍ରଭାବ ପଡ଼ିଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ। ହଁ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଦେଖନ୍ତୁ, ଏହି ରାସ୍ତାଟି କୌଣସି ସାଧାରଣ ସାମୁଦ୍ରିକ ପଥ ନୁହେଁ। ଯେତେବେଳେ ଏହି ରାସ୍ତା ବନ୍ଦ ଥିଲା, ମାର୍ଚ୍ଚ 1ରୁ ଏପ୍ରିଲ 7 ଭିତରେ ଦିନକୁ ମାତ୍ର 8ଟି ବାଣିଜ୍ୟିକ ଜାହାଜ ସେହି ବାଟ ଦେଇ ଯାଇପାରୁଥିଲେ। ମାତ୍ର 8ଟି? ବାପରେ, ମାନେ ଏହା ତ ବିଶ୍ୱ ଅର୍ଥନୀତିର ଏକ ପ୍ରମୁଖ ରକ୍ତଧମନୀ ପରି। ଯଦି ଏଇଟା ବ୍ଲକ୍ ହୋଇଯାଏ ସମଗ୍ର ବିଶ୍ୱ ବଜାରକୁ ହୃଦ୍ଘାତ ଆସିଯିବା ବୋଲି କହିଲେ ଭୁଲ ହେବନି। ବିଲକୁଲ ସଠିକ୍ ଉଦାହରଣ ଦେଲେ। ବିଶ୍ୱ ବଜାରକୁ ଆସୁଥିବା ମୋଟ ତୈଳର ଏକ ବହୁତ ବଡ଼ ଅଂଶ ଏହି ରାସ୍ତା ଦେଇ ହିଁ ଆସେ। ଏବେ ଯୁଦ୍ଧବିରାମ ଫଳରେ ସେହି ଗେଟ୍ ଖୋଲିଛି ସତ, କିନ୍ତୁ ଇରାନ ଏଠି ଗୋଟେ ଅଦ୍ଭୁତ ସର୍ତ୍ତ ରଖିଦେଇଛି। ହଁ, ସେଇ ସର୍ତ୍ତ କଥା ଶୁଣି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ଇରାନ କହୁଛି ସେହି ରାସ୍ତା ଦେଇ ଯାଉଥିବା ପ୍ରତି ବ୍ୟାରେଲ ତୈଳ ପାଇଁ ତାକୁ $1 ଶୁଳ୍କ ଦରକାର। ତାହା ପୁଣି କ୍ରିପ୍ଟୋକରେନ୍ସି ଆକାରରେ। ମାନେ ତୈଳ କାରବାର ତ ସାଧାରଣତଃ ଡଲରରେ ହୁଏ। ହଠାତ୍ ଏ କ୍ରିପ୍ଟୋକରେନ୍ସି କୁଆଡ଼ୁ ଆସିଲା? ଆଚ୍ଛା, ଏଇଠି ହିଁ ପ୍ରକୃତ କୂଟନୀତି ଲୁଚି ରହିଛି। ଏହା କେବଳ ଗୋଟେ ବୈଷୟିକ ପରିବର୍ତ୍ତନ ନୁହେଁ। ଏହା ହେଉଛି ଆମେରିକାର ବ୍ୟାଙ୍କିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଯିବାର ଏକ ମାଷ୍ଟର ଷ୍ଟ୍ରୋକ୍। ଆନ୍ତର୍ଜାତୀୟ ବ୍ୟାଙ୍କିଂ ବ୍ୟବସ୍ଥା ମାନେ ସୁଇଫ୍ଟ ନେଟୱାର୍କ ଆମେରିକୀୟ ଡଲାର ଉପରେ ବହୁତ ନିର୍ଭରଶୀଳ। ଓହୋ, ତେଣୁ ଯଦି କେହି ଡଲରରେ କାରବାର କରେ ଆମେରିକା ଚାହିଁଲେ ସେଟାକୁ ବ୍ଲକ୍ କରିଦେଇପାରିବ। ଏକଦମ ଠିକ୍ ଧରିଲେ। କିନ୍ତୁ କ୍ରିପ୍ଟୋକରେନ୍ସି ଗୋଟେ ବିକେନ୍ଦ୍ରୀକୃତ ବ୍ୟବସ୍ଥା। ଏହା ଉପରେ କୌଣସି ଗୋଟିଏ ଦେଶର ସିଧାସଳଖ ନିୟନ୍ତ୍ରଣ ନାହିଁ। ଇରାନ ବୁଝିସାରିଛି ଯେ ଆମେରିକାର କଟକଣାର ମୁକ୍ତ ରହିବାକୁ ହେଲେ ଡଲାରଠାରୁ ଦୂରେଇ ଯିବାକୁ ହିଁ ପଡ଼ିବ। ସେଥିପାଇଁ ଏ କ୍ରିପ୍ଟୋ ଦାବି। ବୁଝିଲି। କିନ୍ତୁ ମୋର ଏଠି ଗୋଟେ ଯୁକ୍ତି ଅଛି। ଯଦି ଇରାନ ଏତେ ଚାଲାକି କରୁଛି, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି 10 ଦଫା ପ୍ରସ୍ତାବକୁ କେମିତି ମାନିନେଲେ? ମାସକ ତଳେ ତ ସେ ଇରାନର ବିନା ସର୍ତ୍ତରେ ଆତ୍ମସମର୍ପଣ ଦାବି କରୁଥିଲେ। ଏବେ ହଠାତ୍ କହୁଛନ୍ତି ଏହା କାର୍ଯ୍ୟକାରୀ ହୋଇପାରିବ। ଦେଖନ୍ତୁ, ଏଇଟା ତାଙ୍କର ଏକ ବାଧ୍ୟତାମୂଳକ ପଦକ୍ଷେପ ବୋଲି କହିପାରିବା। ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବହୁତ ଦିନ ବନ୍ଦ ରହେ, ତେବେ ଆମେରିକା ନିଜ ବଜାରରେ ବି ତେଳ ଦର ଆକାଶ ଛୁଆଁ ହୋଇଯିବ। ତେଣୁ ଏହି ସାମୟିକ ନରମ ମନୋଭାବ ପଛରେ ସେମାନଙ୍କର ଘରୋଇ ରାଜନୈତିକ ଆଉ ଅର୍ଥନୈତିକ ଚାପ ରହିଛି। ମାନେ ବିନା କୌଣସି ଦୀର୍ଘସ୍ଥାୟୀ ସମାଧାନରେ ଏହି ମାତ୍ର 2 ସପ୍ତାହର ବିରାମ କେବଳ ଗୋଟେ ଅସ୍ଥାୟୀ ବ୍ୟାଣ୍ଡେଜ୍ ଲଗାଇବା ସଦୃଶ ନୁହେଁ କି? ଅଥଚ ଆମ ସେନ୍ସେକ୍ସ ଏଥିରେ 4% ଉପରକୁ ଉଠିଗଲାଣି। ଏତେ ଉତ୍ସାହ କ'ଣ ଯୁକ୍ତିଯୁକ୍ତ? ସେୟାର ବଜାର ତ ସବୁବେଳେ ଟିକେ ଭଲ ଖବର ପାଇଲେ ଉତ୍ସାହିତ ହୋଇଯାଏ। କିନ୍ତୁ ଆପଣଙ୍କର ସେହି ବ୍ୟାଣ୍ଡେଜ୍ ଉଦାହରଣଟା ଏକଦମ ସଠିକ୍। ବୋଧହୁଏ ଆମର ରିଜର୍ଭ ବ୍ୟାଙ୍କ ବି ସେୟା ଭାବୁଛି। ସେଥିପାଇଁ ଆରବିଆଇ ତରବରିଆ ହୋଇ କୌଣସି ପଦକ୍ଷେପ ନେଉନାହିଁ। ଆଚ୍ଛା, ସେଥିପାଇଁ ସେମାନେ ନିଜର ରେପୋ ରେଟ୍‌କୁ 5.25%ରେ ଅପରିବର୍ତ୍ତିତ ରଖିଛନ୍ତି। ହଁ, ଏହାକୁ ଅର୍ଥନୈତିକ ଭାଷାରେ ଦେଖ ଆଉ ଅପେକ୍ଷା କର ନୀତି କୁହାଯାଏ। ଯେପର୍ଯ୍ୟନ୍ତ ପଶ୍ଚିମ ଏସିଆରେ ତୈଳ ଏବଂ ଗ୍ୟାସ୍ ଉତ୍ପାଦନ ପ୍ରକୃତିରେ ସ୍ୱାଭାବିକ ନ ହୋଇଛି, ସେପର୍ଯ୍ୟନ୍ତ କେନ୍ଦ୍ରୀୟ ବ୍ୟାଙ୍କ ନିଜ ନୀତି ବଦଳାଇବ ନାହିଁ। ଏହିସବୁ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାହାର ଦେଶର ସାମୁଦ୍ରିକ ପଥ ଉପରେ ନିର୍ଭରଶୀଳତା କମାଇବା କେତେ ଜରୁରୀ।
ଆଉ ଏହି ବିଶ୍ୱସ୍ତରୀୟ ଅସ୍ଥିରତାରୁ ନିଜକୁ ସୁରକ୍ଷା ଦେବା ପାଇଁ ଭାରତ ଭିତରେ ଯେଉଁ ପ୍ରସ୍ତୁତି ଚାଲିଛି ତାହା ପ୍ରକୃତରେ ପ୍ରଶଂସନୀୟ। ସତ କହିବାକୁ ଗଲେ ସେଇଟା ହିଁ ଆମର ପ୍ରକୃତ ଢାଲ। ଉଦାହରଣ ସ୍ୱରୂପ ତାମିଲନାଡୁର କଲ୍ପକ୍କମଠାରେ ଭାରତର ପ୍ରଥମ ବାଣିଜ୍ୟିକ ଫାଷ୍ଟ ବ୍ରିଡର ରିଆକ୍ଟର ଶେଷରେ ସକ୍ରିୟ ହୋଇଛି। ଏହା ଆମର ଶକ୍ତି ସୁରକ୍ଷା ଦିଗରେ ଏକ ବହୁତ ବଡ଼ ପଦକ୍ଷେପ। ହଁ, ମୁଁ ସେଇଟା ପଢ଼ୁଥିଲି। କିନ୍ତୁ ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ କଲା, ଏହି ପ୍ରକଳ୍ପଟି ସକ୍ରିୟ ହେବାକୁ 15 ବର୍ଷର ବିଳମ୍ବ ହୋଇଛି। ଆଜିର ଦ୍ରୁତ ପରିବର୍ତ୍ତନଶୀଳ ଯୁଗରେ ଗୋଟିଏ ପ୍ରକଳ୍ପ ଯାହା 15 ବର୍ଷ ଧରି ବିଳମ୍ବିତ ଥିଲା, ତାହା କିପରି ଆମର ଶକ୍ତି ସୁରକ୍ଷାର ମୂଳଦୁଆ ପାଲଟିବା? ଦେଖନ୍ତୁ, ପରମାଣୁ ଭିତ୍ତିଭୂମି ତିଆରି କରିବା କୌଣସି ଛୋଟ କଥା ନୁହେଁ। ଏହି ଫାଷ୍ଟ ବ୍ରିଡର ରିଆକ୍ଟରର ବିଶେଷତ୍ୱ ହେଉଛି ଏହା ନିଜର ଇନ୍ଧନ ନିଜେ ତିଆରି କରିପାରେ। ମାନେ ଏହା ଯେତିକି ଖର୍ଚ୍ଚ କରେ ତାଠାରୁ ଅଧିକ ନୂଆ ଇନ୍ଧନ ସୃଷ୍ଟି କରେ। ଓହୋ, ଏହା ନିଜ ଇନ୍ଧନ ନିଜେ ସୃଷ୍ଟି କରେ। ଏହା ତ ବହୁତ ବଡ଼ କଥା। ଆଜ୍ଞା ହଁ, ଏହି ଅତ୍ୟାଧୁନିକ ଜ୍ଞାନକୌଶଳ ହାସଲ କରିବାରେ ଭାରତ ବିଶ୍ୱରେ ଦ୍ୱିତୀୟ ରାଷ୍ଟ୍ର ହୋଇଛି। ଯେତେବେଳେ ବାହାରୁ ତେଲ ବା କୋଇଲା ଆସିବା ବନ୍ଦ ହୋଇଯିବ, ଏହିଭଳି ଦୀର୍ଘକାଳୀନ ସ୍ୱଚ୍ଛ ଶକ୍ତି ହିଁ ଆମ ଅର୍ଥନୀତିକୁ ବଞ୍ଚାଇବ। ମାନେ ଏହା ଗୋଟେ ଦୀର୍ଘକାଳୀନ ବୀମା ଭଳି। ଆଉ ଏହି ବିଦ୍ୟୁତ୍ ଶକ୍ତି କାହିଁକି ଦରକାର, ତାହା ଆମେ ଓଡ଼ିଶାର ଖବରରୁ ବେଶ୍ ଭଲ ଭାବେ ବୁଝିପାରିବା। ଆମ ମୁଖ୍ୟମନ୍ତ୍ରୀ ମାଝୀ ଓଡ଼ିଶାରେ 40,801 କୋଟି ଟଙ୍କାର 36ଟି ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ଖୁବ୍ ବଡ଼ ପୁଞ୍ଜିନିବେଶ। ଆଉ ଆକଳନ କରାଯାଉଛି ଯେ ଏହାଦ୍ୱାରା 59,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ବିଶ୍ୱ ବ୍ୟାଙ୍କ ମଧ୍ୟ ଭାରତର ଜିଡିପି ଅଭିବୃଦ୍ଧି ଆକଳନକୁ ଆର୍ଥିକ ବର୍ଷ 2027 ପାଇଁ 6.6%କୁ ବୃଦ୍ଧି କରିଦେଇଛି। ଏହି ସବୁ ତଥ୍ୟ ବହୁତ ଉତ୍ସାହଜନକ। ଆଉ ଆପଣ ଯେମିତି କହୁଥିଲେ କଲ୍ପକମ୍ ରିଆକ୍ଟର ବିଷୟରେ, ଏତେ ବଡ଼ ବଡ଼ କାରଖାନା ଚଲାଇବା ପାଇଁ ତ ବିପୁଳ ପରିମାଣର ନିରନ୍ତର ବିଦ୍ୟୁତ୍ ଦରକାର ହେବ ନା? କେବଳ ସୌରଶକ୍ତିରେ ତ କାମ ଚଳିବନି। ବିଲକୁଲ ଠିକ୍ ଧରିଛନ୍ତି ଆପଣ। ଶିଳ୍ପାୟନ ପାଇଁ ବେସ୍ ଲୋଡ୍ ପାୱାର ନିତ୍ୟାନ୍ତ ଆବଶ୍ୟକ। ଆଉ ପରମାଣୁ ଶକ୍ତି ହେଉଛି ଭବିଷ୍ୟତର ଆବଶ୍ୟକତା ପୂରଣ କରିବାର ସବୁଠୁ ସ୍ଥାୟୀ ଉପାୟ। ଯେତେବେଳେ ଆମେ ଆଜିର ଏ ବିଶାଳ ଶିଳ୍ପ ଆଉ ଜାହାଜ ପରିବହନ ପ୍ରସଙ୍ଗରେ କଥା ହେଉଛୁ, ଆମକୁ ଅତୀତର ଜଣେ ମହାନ ବ୍ୟକ୍ତିଙ୍କୁ ମନେ ପକାଇବା ଉଚିତ। ଏପ୍ରିଲ 8 ତାରିଖ କେବଳ ଯୁଦ୍ଧ ବିରାମର ଦିନ ନୁହେଁ, ଏହା ହେଉଛି ଭାରତୀୟ ଜାହାଜ ଚଳାଚଳ ଶିଳ୍ପର ଅଗ୍ରଦୂତ ୱାଲଚାନ୍ଦ ହୀରାଚାନ୍ଦଙ୍କ ପରଲୋକ ଦିବସ। ହଁ, 1953 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେହି ସମୟରେ ସେ ସିନ୍ଧିଆ ସିପିଂ କମ୍ପାନୀ ପ୍ରତିଷ୍ଠା କରିଥିଲେ ଏବଂ ବିଶାଖାପଟ୍ଟନମରେ ଭାରତର ପ୍ରଥମ ଜାହାଜ ନିର୍ମାଣ କାରଖାନା ମଧ୍ୟ ଆରମ୍ଭ କରିଥିଲେ। ଶୂନ୍ୟରୁ ଏକ ଜାହାଜ ଶିଳ୍ପ ଠିଆ କରିଥିଲେ। ଆଉ ଅନ୍ୟପକ୍ଷରେ ଆଜି ଏପ୍ରିଲ 10 ତାରିଖରେ ଓଡ଼ିଶାର ଆଉ ଗୋଟେ ଐତିହାସିକ ଘଟଣା ଘଟୁଛି। ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଗଣତିର ଦ୍ୱିତୀୟ ପର୍ଯ୍ୟାୟ ସକାଳ 8ଟାରୁ ଆରମ୍ଭ ହେଲାଣି। ଆଜ୍ଞା ହଁ, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହେଉଛି। ଏହି ସମୟରେ ଭିତର ସିଂହାସନ ଭକ୍ତଙ୍କ ପାଇଁ ବନ୍ଦ ରହିବ। ଆଉ ଲକ୍ଷ୍ୟ ଅଛି ଯେ ସ୍ନାନ ଯାତ୍ରା ପୂର୍ବରୁ ଏହା ଶେଷ ହେବ। ମୋର ଏଠି ଗୋଟେ ପ୍ରଶ୍ନ ଅଛି। ଶତାବ୍ଦୀ ଧରି ରତ୍ନଭଣ୍ଡାରରେ ରହିଥିବା ଅମାପ ସମ୍ପତ୍ତି ଆଉ ଆଧୁନିକ ଯୁଗର ଉଦ୍ୟମିତା ଆମ ଦେଶର ଉଭୟ ଐତିହାସିକ ଧନ ଆଉ ଶିଳ୍ପର ଏକ ସୁନ୍ଦର ଚିତ୍ର ଏଠାରେ ଦେଖିବାକୁ ମିଳୁଛି, ନୁହେଁ କି? ଏକଦମ ସତ୍ କଥା। ଦେଖନ୍ତୁ, ଏକ ରାଷ୍ଟ୍ରର ଶକ୍ତି କେବଳ ତାର ଭବିଷ୍ୟତର କାରଖାନାରେ ନଥାଏ, ତାର ଅତୀତର ଐତିହ୍ୟକୁ ସଠିକ୍ ଭାବରେ ସଂରକ୍ଷଣ ଏବଂ ପରିଚାଳନା କରିବାରେ ମଧ୍ୟ ସମାନ ଶକ୍ତି ଥାଏ। ରତ୍ନଭଣ୍ଡାରର ଗଣତି ହେଉଛି ଆମର ସେହି ଦାୟିତ୍ୱବୋଧର ପ୍ରମାଣ। ମାନେ ପ୍ରକୃତ ସମ୍ପତ୍ତିର ଉତ୍ତରଦାୟିତ୍ୱ। ବୁଝିଲେ। ରତ୍ନଭଣ୍ଡାରର ଏଇ ବାସ୍ତବ ସମ୍ପତ୍ତି କଥା ଆଲୋଚନା କରିବା ପରେ ଏବେ ଆସନ୍ତୁ ଦେଖିବା ସାଧାରଣ ଲୋକଙ୍କ ଆର୍ଥିକ ସମ୍ପତ୍ତି ଉପରେ ଏଇ ସବୁ ଖବରର କି ପ୍ରଭାବ ପଡ଼ୁଛି। ରିପୋର୍ଟ ଅନୁସାରେ ବର୍ଷ 2026 ଆର୍ଥିକ ବର୍ଷରେ ନୂତନ ଡିମାଟ୍ ଆକାଉଣ୍ଟ ଖୋଲିବା ହାର ଖସିଯାଇଛି। ହଁ, ଖୁଚୁରା ନିବେଶକମାନେ ବଜାରର ଅସ୍ଥିରତା ଦେଖି ଟିକେ ଡରିଯାଇଛନ୍ତି ବୋଧହୁଏ। ଏହା ସେୟାର ବଜାରର ଗୋଟେ ସାଧାରଣ ଚରିତ୍ର ଯେ ଲୋକେ ଭୟରେ ଆଗ୍ରହ କମାଇ ଦିଅନ୍ତି। କିନ୍ତୁ ବଜାରର ବିଡ଼ମ୍ବନା ତ ଦେଖନ୍ତୁ। ଆମେ ଆରମ୍ଭରୁ କଥା ହେଲେ ଯେ ଯୁଦ୍ଧ ବିରାମ ଖବର ପାଇ ସେନ୍ସେକ୍ସ 4% ଉପରକୁ ଉଠିଛି। ଠିକ୍ ସେତିକିବେଳେ ସାଧାରଣ ନିବେଶକମାନେ ଡରିଯାଇ ଡିମାଟ୍ ଆକାଉଣ୍ଟ ଖୋଲିବା ବନ୍ଦ କରିଦେଇଛନ୍ତି। ଏହା ପ୍ରମାଣ କରୁଛି ଯେ ତଥ୍ୟ ଅପେକ୍ଷା ଭୟର ପ୍ରଭାବ ମଣିଷ ଉପରେ ଯଥେଷ୍ଟ ଅଧିକ। ବିଲକୁଲ ଠିକ୍। ସାଧାରଣ ନିବେଶକ ସବୁବେଳେ ସାମୟିକ ଘଟଣାକୁ ନେଇ ଭୟଭୀତ ହୋଇଥାଏ। ସେମାନେ ଦୀର୍ଘକାଳୀନ ଚିତ୍ରଟା ଦେଖିପାରନ୍ତି ନାହିଁ।
ଆଉ ଯେତେବେଳେ ପ୍ରାକୃତିକ ଅନିଶ୍ଚିତତା ଆସେ ସେ ଭୟ ଆହୁରି ବଢ଼ିଯାଏ। ପ୍ରାକୃତିକ ଅନିଶ୍ଚିତତା କଥା ଉଠାଇଲେ ଯେତେବେଳେ ଗୋଟେ ପାଣିପାଗ ସତର୍କତା ମଧ୍ୟ ଆମ ପାଖରେ ଅଛି। ଏପ୍ରିଲ 12ରୁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଭୟଙ୍କର ରୂପ ନେବ ବୋଲି ଜଣାପଡ଼ିଛି। ଆଗକୁ ସ୍ଥିତି ଟିକେ କଷ୍ଟକର ହେବ। ହଁ, ଏହା ଚିନ୍ତାର ବିଷୟ। ଗୋଟିଏ ପଟେ ଆମେ ଆସନ୍ତାକାଲିର ପାଣିପାଗକୁ ନେଇ ସଂଘର୍ଷ କରୁଛେ, ଆଉ ଅନ୍ୟ ପକ୍ଷରେ ଦେଖନ୍ତୁ ସିନେମା ଜଗତରେ କ'ଣ ଚାଲିଛି। ଏକାଡେମୀ ଆୱାର୍ଡସ୍ ମାନେ ଅସ୍କର୍ସର 2 ବର୍ଷର ତାରିଖ ଏବେଠୁ ଘୋଷଣା ହୋଇସାରିଲାଣି। ହଁ, ମୁଁ ବି ସେୟା ଭାବୁଥିଲି। ଆମେ ଏଠି ଖରାକୁ ନେଇ ବ୍ୟସ୍ତ, ଆଉ ସେଠି ନନେସ୍ତମ ଅସ୍କାର 14 ମାର୍ଚ୍ଚ 2027ରେ ଏବଂ 100th ଅସ୍କାର 5 ମାର୍ଚ୍ଚ 2028ରେ ହେବ ବୋଲି ଧାର୍ଯ୍ୟ ହୋଇସାରିଛି। ବିଶ୍ୱବ୍ୟାପୀ ପରିବର୍ତ୍ତନଗୁଡ଼ିକ କିପରି ଏକା ସାଙ୍ଗରେ ଗତିଶୀଳ ଅଛି ସତରେ। ଏଟାଇ ତ ମଜା କଥା। ଗୋଟିଏ ପଟେ ବଞ୍ଚିବା ପାଇଁ ଦୈନନ୍ଦିନ ଲଢ଼େଇ ଚାଲିଛି, ଆଉ ଗୋଟିଏ ପଟେ ମନୋରଞ୍ଜନ ଶିଳ୍ପ ଆମକୁ 2028 ଯାଏଁ ଏକ ମାନସିକ ସ୍ଥିରତା ଦେବାକୁ ଚେଷ୍ଟା କରୁଛି, ମାନେ ଭବିଷ୍ୟତକୁ ନେଇ ଗୋଟେ ଆଶା ବାନ୍ଧି ରଖୁଛି। ବାସ୍ତବରେ ଆଜିର ଏ ଗଭୀର ଆଲୋଚନାରେ ଆମେ ଅନେକ ଦିଗ ଦେଖିଲେ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍ର ଅସ୍ଥିରତାରୁ ଆରମ୍ଭ କରି କଲ୍ପକ୍କମର ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ, ତାପରେ ରତ୍ନଭଣ୍ଡାରର ସୁବର୍ଣ୍ଣ ଐତିହ୍ୟ, ଆଉ ଶେଷରେ ସାଧାରଣ ନିବେଶକଙ୍କ ଭୟ ଆଉ ହଲିଉଡ୍ର କ୍ୟାଲେଣ୍ଡର ଯାଏ ସବୁକିଛି ଆଲୋଚନା କଲେ। ଏବଂ ଏସବୁ ଭିତରେ ଗୋଟିଏ ସାଧାରଣ ସୂତ୍ର ଅଛି। ବାହ୍ୟ ପରିସ୍ଥିତି ଯାହା ବି ହଉ, ନିଜର ଦୀର୍ଘକାଳୀନ ପ୍ରସ୍ତୁତି ଏବଂ ସଂରକ୍ଷଣ ହିଁ ଆମକୁ ସୁରକ୍ଷିତ ରଖିବ। ଏକଦମ ଠିକ୍ କଥା। ଆଉ ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଗୋଟେ ନୂଆ ଚିନ୍ତାଧାରା ଆମ ଶ୍ରୋତାମାନଙ୍କ ପାଇଁ ଛାଡ଼ିବାକୁ ଚାହୁଁଛି। ଆଜି ଆମେ ରତ୍ନଭଣ୍ଡାର ବିଷୟରେ କଥା ହେଲେ, ଯେଉଁଠାରେ ଶହ ଶହ ବର୍ଷର ସୁନା ଓ ହୀରା ରହିଛି। ଅତୀତରେ ଏହା ହିଁ ସମ୍ପତ୍ତିର ଏକମାତ୍ର ମାପକାଠି ଥିଲା। ହଁ, ସ୍ପର୍ଶଯୋଗ୍ୟ ଆଉ ବାସ୍ତବ ଧନ। କିନ୍ତୁ ଅନ୍ୟ ପକ୍ଷରେ ଇରାନ ନିଜର ସାମୁଦ୍ରିକ ପଥ ଦେଇ ଯାଉଥିବା ତେଲ ପାଇଁ ଏବେ କ୍ରିପ୍ଟୋକାରେନ୍ସିରେ ଶୁଳ୍କ ଦାବି କରୁଛି। ଟିକେ ଭାବି ଦେଖନ୍ତୁ, ଆମର ମୂଲ୍ୟ ବା ଧନର ପରିଭାଷା କେତେ ଶୀଘ୍ର ବଦଳି ଯାଉଛି। କାଠ ବାକ୍ସରେ ଥିବା ସୁନାଠାରୁ ଆରମ୍ଭ କରି ଇଣ୍ଟରନେଟ୍ରେ ଥିବା ଅଦୃଶ୍ୟ କ୍ରିପ୍ଟୋ ପର୍ଯ୍ୟନ୍ତ। ସତରେ ଏକ ବିରାଟ ପରିବର୍ତ୍ତନ। ଆଜିର ସମୟରେ ସମ୍ପତ୍ତି କ'ଣ ତାହା ବୁଝିବା ବି କଷ୍ଟ। ତେଣୁ ଆସନ୍ତା ଦଶନ୍ଧିରେ ଆମେ ଆମର ଏହି ସମ୍ପତ୍ତିକୁ ପ୍ରକୃତିରେ କିପରି ସୁରକ୍ଷିତ ରଖିବା, ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏହି ତଥ୍ୟଭିତ୍ତିକ ଆଲୋଚନାକୁ ଆମେ ଏଇଠି ରଖୁଛୁ। ନିଜର ଅନୁସନ୍ଧାନ ଜାରି ରଖନ୍ତୁ। ଆଗକୁ ପୁଣି ଭେଟ ହେବ ଏମିତି କିଛି ନୂଆ ପ୍ରସଙ୍ଗ ସହ।